ଜୟ ଜଗନ୍ନାଥ। ଜୀବନର ମୂଲ୍ୟ କିଛି ନାହିଁ, ଆଜି ଅଛି ତ କାଲି ନାହିଁ। ଆମେ ଆସିଛନ୍ତି ଲଙ୍ଗଳା, ମରିବା ବି ଲଙ୍ଗଳା। ତେଣୁ ଏଠି କିଏ କାହାର? କେହି ନୁହେଁ କାହାର। ଏଠି ଆସିଛନ୍ତି ଏକା, ଯିବା ବି ଏକା। ତେଣୁ ଯଦି ଆମେ ଆସିଛନ୍ତି ଲଙ୍ଗଳା, ମରିବା ଲଙ୍ଗଳା, ଜୀବନର ମାନେ କିଛି ନାହିଁ। ଏ କଥାଟାକୁ ଆମ ଓଡ଼ିଶାବାସୀ କେହି ବୁଝୁନାହାନ୍ତି। ତ ତାଙ୍କ ଭିତରୁ ଦୁଇଟା ଲେଡ଼ିଜ୍ ସେ କଥାଟା ବୁଝିଛନ୍ତି। ଗୋଟେ ହେଉଛି ନିଶା ମହାରଣା, ଆଉ ଗୋଟେ ହେଉଛି ସାହୁ ଭାଉଜ। ସେମାନେ ଜାଣିଛନ୍ତି ଆମେ ଜନ୍ମ ହୋଇଛନ୍ତି ଲଙ୍ଗଳା, ମରିବା ଲଙ୍ଗଳା, ଏଭଳିଆ ଲଙ୍ଗଳା ଲଙ୍ଗଳା କାଟିଦେବା ଦିନ। ତେଣୁ ଦେଖ, ଏତେ ବାଦ ବିବାଦ, ଏତେ କଥା ପରେ ମଧ୍ୟ ସେ ଲଙ୍ଗଳା ହେବା ଛାଡ଼ୁନାହାନ୍ତି। ଯେଉଁଠି ଦେଖ ଲଙ୍ଗଳା ହେଇ ପଡ଼ୁଛନ୍ତି। ରାସ୍ତାରେ ଯାଉ ଯାଉ ଲଙ୍ଗଳା ହେଇ ପଡ଼ୁଛନ୍ତି, ଗୋଟେ ଷ୍ଟେଜ୍ରେ ଲଙ୍ଗଳା ହେଇ ପଡ଼ୁଛନ୍ତି, ଗୋଟେ ବିଲ ମଧ୍ୟରେ ଲଙ୍ଗଳା ହେଇ ପଡ଼ୁଛନ୍ତି। ଲଙ୍ଗଳା ହେବାଟା ତାଙ୍କର ଅଭ୍ୟାସଗତ କଥା ନୁହଁ, ଏଟା ସେ ମାନିଛନ୍ତି, ଗୁରୁଜ୍ଞାନ କରିଛନ୍ତି କଥାଟାକୁ ଯେ ଆସିଛୁ ଲଙ୍ଗଳା, ଯିବା ଆମେ ଲଙ୍ଗଳା। ତେଣୁ ଏ କଥା ମାନିଛନ୍ତି ବୋଲି ସେ ଲଙ୍ଗଳା ହେଉଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ଲଙ୍ଗଳା ହେବାଟା ଭଲ, ଜାଗା ଦେଖି ଲଙ୍ଗଳା ହେଉନାହାନ୍ତି, ଯେଉଁଠି ପଡ଼େ ସେ ଲଙ୍ଗଳା ହେଇ ପଡ଼ୁଛନ୍ତି। ଆଉ ଛାଡ଼, ଏତିକି କହିଲି, ଖରାପ ଭାବିବେନି କେହି, ଭିଡ଼ିଓ ବ୍ୟାଡ଼ କମେଣ୍ଟ ଦେବେନି।